ଦଶମ ଶ୍ରେଣୀ ପିଲାମାନଙ୍କ ପାଇଁ ସାହିତ୍ୟ ପ୍ରଶ୍ନ, ଯାହାକି ପିଲାମାନେ କହିଲେ ସାର୍ ଆପଣ ନବମ ଶ୍ରେଣୀ ପିଲାମାନଙ୍କୁ ଦେଲେ, ଅଷ୍ଟମ ଶ୍ରେଣୀ ପିଲାମାନଙ୍କୁ ଦେଲେ, ଏମିତିକି ଆପଣ ସପ୍ତମ ଶ୍ରେଣୀ ପିଲାମାନଙ୍କ ପାଇଁ କୋଶ୍ଚିନ୍ କରୁଛନ୍ତି, ଆଉ ଆମ ଦଶମ ଶ୍ରେଣୀ ପିଲାଙ୍କ ପାଇଁ କୋଶ୍ଚିନ୍ କରୁନାହାନ୍ତି। ତେଣୁକରି ସେଇ ପିଲାଙ୍କ ପାଇଁ ମୁଁ କହିଛି, ଆପଣମାନେ ଦଶମ ଶ୍ରେଣୀ ପିଲା ମନଉଣା କରନ୍ତୁ ନାହିଁ, କାରଣ ସୁନାମି ଯେତେବେଳେ ଆସେ ଫାଷ୍ଟ ସେ ସାଇଲେଣ୍ଟ ଥାଏ, ତାପରେ ତୀବ୍ର ରୂପ ଧାରଣ କରେ। ସେଇଭଳି ତୁମମାନଙ୍କ ପାଇଁ ମୁଁ କୋଶ୍ଚିନ୍ ବ୍ୟାଙ୍କ ନେଇକି ଆସିବି, ଯେଉଁଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ ଆଉ ଟପ୍ ଟପ୍ କୋଶ୍ଚିନ୍, ଯେଉଁଟାକି ତୁମର ବୋର୍ଡ଼ ପରୀକ୍ଷା ପାଇଁ ବହୁତ ଉପଯୋଗୀ ହେବ। ସେଥିପାଇଁ ଆମ ଟିମ୍ ମେମ୍ବରମାନେ ଦିନରାତି ମେହନତ କରୁଛନ୍ତି, ଆମ ଏଡିଟର୍ ସାର୍ ବହୁତ ମେହନତ କଲେଣି, ଆଉ ସେଇ ବେସିସ୍ରେ ଆମେ ତୁମ ପାଇଁ କୋଶ୍ଚିନ୍ ତିଆରି କରୁଛୁ। ଧୀରେ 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 ତୁମ ପାଇଁ ଏକ୍ଜାମ୍ ସେଟ୍ର କୋଶ୍ଚିନ୍ ମାନ ଆସିବ, ଯେଉଁଟାକି ତୁମ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯେଉଁଟା ତୁମ ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ରେ ଯେଉଁଟା ପଡ଼ିବ। କାରଣ ବହୁତ ସାରା ଶିକ୍ଷକଙ୍କ ସହିତ ଆମେ କଥା ହେଇଛୁ ଏ ବିଷୟରେ, ସେମାନେ ବି ଆମକୁ ମାନେ ସିଲେକ୍ସନ୍ କୋଶ୍ଚିନ୍ ଦେଲେଣି, ଯେଉଁମାନେ କୋଶ୍ଚିନ୍ କରୁଛନ୍ତି ବୋର୍ଡ଼ରେ, ତ ସେଇମାନଙ୍କ ସହ ଆମେ କଣ୍ଟାକ୍ଟ ରଖିଛୁ। ତେଣୁକରି ଆଶା କରୁଛୁ ଧୀରେ ଧୀରେ କୋଶ୍ଚିନ୍ ମାନେ ଆପଣଙ୍କ ପାଖକୁ ଆସିବ। ତେଣୁକରି ଆପଣମାନେ ଆଉ ଡେରି ନ କରି ଏ ଭିଡ଼ିଓକୁ ଆପଣମାନଙ୍କର ସାଙ୍ଗସାଥି ଓ ସାର୍ମାନଙ୍କ ସହିତ ସେୟାର କରନ୍ତୁ, ଓ ସେମାନଙ୍କର ବି ମତାମତ ନିଅନ୍ତୁ କି ଆକ୍ଚୁଆଲି ଏ କୋଶ୍ଚିନ୍ ତାଙ୍କ ପକ୍ଷେ କେତେ ଉପଯୋଗୀ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ, କାରଣ ମୁଁ ଯେତେବେଳେ ଏଇ ଭିଡ଼ିଓ ଛାଡ଼ିବି ଆପଣ ସାଙ୍ଗେ ସାଙ୍ଗେ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ କି ନିର୍ମଳ କ୍ରିଏସନ୍ରେ ଏ ଭିଡ଼ିଓଟି ଆସିଲା, ଯାହାଫଳରେ ଆପଣମାନଙ୍କ ପାଇଁ ବହୁତ ଉପଯୋଗୀ ହେବ, ଆଉ ପରୀକ୍ଷା ପାଇଁ ବହୁତ ଉପଯୋଗୀ ହେବ। କାରଣ ଦଶମ ଶ୍ରେଣୀ ପିଲା ତୁମେମାନେ, ତୁମମାନଙ୍କୁ ମ୍ୟାକ୍ସିମମ୍ କୋଶ୍ଚିନ୍ର ପ୍ରାକ୍ଟିସ୍ ଦରକାର। ତେଣୁକରି ନିର୍ମଳ କ୍ରିଏସନ୍ ସବୁବେଳେ ତୁମମାନଙ୍କ ସହିତ ଅଛି, ଟେନସନ୍ ନିଅନି, ପରୀକ୍ଷାରେ ବଢ଼ିଆ ତୁମେମାନେ କରିବ, ସେତିକି ଫେଥ୍ ମୋର ମୋ ଉପରେ ଅଛି, ଆଉ ତୁମମାନଙ୍କର ଉପରେ ଅଛି, ଆଉ ମୋର କୋଶ୍ଚିନ୍ ସେଟ୍ ମାନଙ୍କର ଅଛି। କାରଣ ଯାହା ବି ଆମେ ସିଲେକ୍ସନ୍ କୋଶ୍ଚିନ୍ ଦେଉଛୁ, ପ୍ରିଭିୟସ୍ ଇୟର୍ ପିଲାମାନଙ୍କର ପଡ଼ିଥିଲା, ସେମାନେ ଭଲ ଆଚିଭମେଣ୍ଟ କରିଥିଲେ, ଆଉ ତୁମେମାନେ ବି କରିବ। ତେଣୁକରି ମନଉଣା କର ନାହିଁ, ଏବେ ବହୁତ ଟାଇମ୍ ବି ତୁମ ପାଖରେ ଅଛି, ଯେଉଁଟାକି ନିର୍ମଳ କ୍ରିଏସନ୍ ତୁମକୁ ପାଖେ ପାଖେ ରହି ତୁମକୁ ବହୁତ ହେଲ୍ପ କରିବ। ଏ କୋଶ୍ଚିନ୍ର PDF ପାଇଁ ବା ମୋ ସହିତ କନେକ୍ଟ ହେବା ପାଇଁ ମୋର ହ୍ୱାଟ୍ସଆପ୍ ନମ୍ବରରେ ତୁମେ ଯୋଗାଯୋଗ କରିପାରିବ, କିମ୍ବା ମୋର ଫେସବୁକ୍ ପେଜ୍ ବା ମୋର ଫେସବୁକ୍ରେ ମୋତେ ଫଲୋ କରିପାରିବ, ଇନଷ୍ଟାରେ ବି ଫଲୋ କରିପାରିବ, ଟ୍ୱିଟର୍ରେ ବି ମୋତେ ଫଲୋ କରିପାରିବ, ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଅଛି, ମିଳିଯିବ। ଆଉ PDF ପାଇଁ ମୋତେ ମେସେଜ୍ କଲେ ମୁଁ ତୁମକୁ PDF ବି ପ୍ରୋଭାଇଡ଼୍ କରିଦେବି। ଆଉ ଆଶା କରୁଛି ଏ ଭିଡ଼ିଓଟି ବି ପୂର୍ବ ଭିଡ଼ିଓ ଭଳି ଆପଣଙ୍କ ହୃଦୟକୁ ଛୁଇଁଥିବ, ଯଦି ଛୁଇଁଛି ତାହେଲେ ଆପଣ ଜାଣିଛନ୍ତି କ'ଣ କରିବେ, ଗୋଟେ କମେଣ୍ଟ ଦେବେ ଆଉ ଲାଇକ୍ଟେ କରିବେ, କାରଣ ଲାଇକ୍ କରିବା ଦ୍ୱାରା ମୋତେ ମୋଟିଭେଟ୍ ମିଳେ ନୂଆ ନୂଆ ଭିଡ଼ିଓ କରିବା ପାଇଁ ତୁମମାନଙ୍କ ପାଇଁ, ଆଉ ଆପଣମାନଙ୍କ ବନ୍ଧୁମାନଙ୍କ ବା ପରିବାରବର୍ଗ ସହିତ ସେୟାର କରିଦେବେ। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।